Baik tu. Di enang bonai ki asna bidi. ini bar Roba. siang di bar to Ande. Setik pundi. ଦେଖନ୍ତୁ ସାଙ୍ଗମାନେ ଆମେ ଏମିତି କନ୍ଧମାଳରେ ଏମିତି କାଠ ହାଣିକି ଆମେ ରୋଷେଇ କରିବୁ ଭାତ ଏମିତି Hai. ବୁଝିଲେ କି ନାହିଁ ଏଇଟା ତ ଛୋଟ ଛୋଟଟା କିଛି ନାହିଁ ଆପଣ ମାନେ ତ କାଲି ଗ୍ୟାସ ରେ ରୋଷେଇ କରୁଥିବେ ଆଉ ଆମେ ତ କନ୍ଧମାଳ ଲୋକ ଭାଇ କାଠ ଚିରିକି ରୋଷେଇ କରବା ଲୋକ। ଦେଖୁଛୁ ତ ଆମ ପଛପଟେ ବାରିକାନି ସବୁଆଡ଼େ ଜଙ୍ଗଲ ଦେଖୁଛୁ ତ ସେମିତି ହେଇକି ଆମେ ରହୁଛୁ ଆଉ କ'ଣ କରିବା ଆମର ଏରିଆ ତ ସେମିତି ଆଉ ଗାଁରେ କରିକି ଆସି ନାହିଁ ଦେଖୁନାହାନ୍ତି।